ସ୍କୁଲ ଅଭିଯାନରେ ମହା ଦୁର୍ନୀତି, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ବଗଡ଼ ନୋଡାଲ ଉପରା ବିଦ୍ୟାଳୟରେ ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାକୁ ଚଳୁ କରିନେଲେ ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ପୂର୍ବତନ ସଭାପତି। ଭଙ୍ଗା ଦଦରା ଘରେ ଉପରେ ରଙ୍କ ମାରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ସ୍କୁଲରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରିଛି। ଇଏ ହେଉଛନ୍ତି ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ ସାହୁ ଏବଂ ପୂର୍ବତନ ସ୍କୁଲ ସଭାପତି ବିନୟ ସାହୁ। ଉଭୟ ପୂର୍ବ ସରକାରଙ୍କର ଛତ୍ର ଛାୟା ତଳେ କରିଥିଲେ ହରିଲୁଟ, କେହି ପ୍ରତିବାଦ କଲେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। MDM ଘର କରିଛନ୍ତି, ପୁରୁଣା ବିଲ୍ଡିଂକୁ କରିଦେଇ 1,65,000 ଟଙ୍କାର ବିଲ୍ଡିଂ କରିନେଇଛନ୍ତି। ଏଇଟା ପୁରୁଣା ଆମର ପାଚେରୀ ରହିଥିଲା, ତାକୁ ଇଏ ନୂଆ ବିଲ୍ଡିଂ ପାଚେରୀ କରିକି ସେଥିରେ ବି ପଇସା ଆତ୍ମସାତ କରିଛନ୍ତି। ପୁରୁଣା ବିଲ୍ଡିଂ ଥିଲା, ତାକୁ ନୂଆ ବିଲ୍ଡିଂର ରୂପରେଖା ଦେଇକି ତାକୁ ଇଏ କରିଛନ୍ତି, ମାନେ ଇଏ ପଇସା ବିଲ୍ଡିଂ କରିଛନ୍ତି। ଇଏ ମାଷ୍ଟର ଆଉ ଇଏ ଯେ ଅଶୋକ ସାହୁ ଏବଂ ତାର ଯେ ପ୍ରେସିଡେଣ୍ଟ ଏବଂ ତାର ଯେ କମିଟି ଥିଲା ସେମାନେ। ସର୍ବଶିକ୍ଷା ଅଭିଯାନରେ 60 ଲକ୍ଷ ଟଙ୍କା ଆସିଛି ଜଣାଯାଉଛି, ତେଣୁ ସେ ପୁରୁଣା ସବୁ କାମକୁ ପକେଇକି ସବୁ ଟଙ୍କା ସବୁ ଉଠେଇ ନେଇଛି, ତେଣୁ ସେଇପାଇଁ ତାଙ୍କର ଇଏ ଚାଲିଛି, ଅଡ଼ିଟ୍ ଚାଲିଛି। ଅଶୋକ କୁମାର ସାହୁ ସେ ଏଇ ବଗଡ଼ି ସ୍କୁଲରେ ଆଗରୁ ହେଡ଼ମାଷ୍ଟର ଚାର୍ଜ ଥିଲେ, ସେହି ସବୁ କାମ କରୁଛନ୍ତି। ଏଇ ପାଚେରୀ ବାବଦକୁ 7.5 ଲକ୍ଷ ଟଙ୍କା, କିଚେନ୍ ବାବଦକୁ 1,65,000 ଟଙ୍କା ଏବଂ ବିଲ୍ଡିଂ ଆଉ ସବୁ ଏବଂ ପୁରୁଣା ବିଲ୍ଡିଂରେ ଯେ ଇଟା ଗୁଡ଼ା ଭାଙ୍ଗିକି ପୁରୁଣା ଘର ସେଇ ଇଟାକୁ ଲଗେଇଛନ୍ତି ଏବଂ ଏସବୁ କରି କାମ କରୁଛନ୍ତି। ଆଉ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଆସିଥିବା 65 ଲକ୍ଷ ଟଙ୍କା ଉଭୟ ମିଳିମିଶି ଖାଇଗଲେ। ପୁରୁଣା ପାଚେରୀ, ମଧ୍ୟାହ୍ନ ଭୋଜନ ଗୃହ, ପୁରୁଣା ସ୍କୁଲ ଘର, ଖେଳ ପଡ଼ିଆ, ଶୌଚାଳୟ ନ କରି ପୁରୁଣା ଘରକୁ ରଙ୍ଗ ବୋଲି ନୂଆ ବୋଲି ଦେଖାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ପ୍ରଶୟ ଦେଉଥିଲା କିଏ? ତାପରେ ଏଇ ଯେଉଁ ବିଲ୍ଡିଂଟା ହେଇଛି ଏଇଟା ଗୋଟିଏ ରୁମ୍ ମାତ୍ର କନଷ୍ଟ୍ରକ୍ସନ, ବାକି ଆମର ପୁରୁଣା ବିଲ୍ଡିଂ ଥିଲା ପୂର୍ବରୁ, ଉପରେ ଚାଟା କରୁଛନ୍ତି, ଫିନିସିଂ ମଧ୍ୟ ହେଇନାହିଁ, ଆପଣମାନେ ଦେଖୁଛନ୍ତି। ପାଚେରୀଟା ମଧ୍ୟ ପୁରୁଣା, ନୂଆର ରଙ୍ଗ ଦେଇଛନ୍ତି, ନୂଆ ବିଲ୍ଡିଂ ମଧ୍ୟ କରୁଛନ୍ତି। ରୋଷେଇ ଘରଟା 165,000, ଏଇ ପୁରୁଣା ତାର ସବୁ ଇଟା ପୁରୁଣା ଏଜବେଷ୍ଟାର ସବୁ ପୁରୁଣା ଥିଲା। ମୁଁ ଯେତେବେଳେ RTI ତାକୁ ମାଗିଲି ଯେ ଏ ଘର ତିଆରି ହେବା ବେଳର ଫଟୋ, ଘର ତିଆରି ସମୟର ଫଟୋ ଦିଅନ୍ତୁ, ମୋତେ ଇଗ୍ନୋର କଲେ ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଏଛତ୍ର ଦେଖାଉଛନ୍ତି ଦେଉନାହାନ୍ତି। ମୁଁ ବିଡ଼ିଓଙ୍କୁ ଯେତେବେଳେ ପଚାରିଲି, ବିଓଙ୍କୁ, ବିଓ କହିଲେ ଆମ ପାଖରେ କିଛି କ୍ଷମତା ନାହିଁ, ତଥାପି ମୁଁ ଯେତିକି ଶୁଣୁଛି ଯେ 55 ଲକ୍ଷ ଟଙ୍କାର କାମ, ଆପଣ ଦେଖୁଛନ୍ତି କେତେ ଲକ୍ଷ ଟଙ୍କାର କାମ ହେଇଛି ପୁରୁଣା ବିଲ୍ଡିଂରେ କ'ଣ ହେଇଛି। BJD ସରକାରରେ ହରିଲୁଟ, ମୋହନ ସରକାରରେ ଧଡ଼ପକଡ଼, କେଉଁଠି 5T ସ୍କୁଲରେ କାମ ନହୋଇ ଟଙ୍କା ହରିଲୁଟ କରାଯାଇଛି ତ, ଆଉ କେଉଁଠି ମୋ ଶିକ୍ଷା ଅଭିଯାନରେ ରଙ୍ଗମାରି କରାଯାଇଛି ହରିଲୁଟ। ବଗଡ଼ ସ୍କୁଲରେ ମୋ ସ୍କୁଲ ଅଭିଯାନରେ ଆସିଥିବା 65 ଲକ୍ଷ ଟଙ୍କାକୁ ଆତ୍ମସାତ କରିଛନ୍ତି ମିଳିମିଶି ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଯେଉଁ ସଭାପତି। ଏ ବାବଦରେ ଗ୍ରାମବାସୀ ଭିଜିଲାନ୍ସରେ ଅଭିଯୋଗ କଲା ପରେ ଭିଜିଲାନ୍ସରେ ଚାଲିଛି ଜୋରଦାର ତନାଘନା। ତେବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଭିଜିଲାନ୍ସ ବିଭାଗ ଏବଂ ନୂଆ ସରକାର ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।